କଳାହାଣ୍ଡି ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଭିନ୍ନ ଧାରଣା ଆସୁଥିଲା। ପଛୁଆ ଅଞ୍ଚଳ, ଦାରିଦ୍ର୍ୟ, ଶିଶୁ ବିକ୍ରି, ଏମିତି କେତେ କଟୁ ଶବ୍ଦ ଶୁଣିବାକୁ ମିଳୁଥିଲା। 1866 ସାଲରେ ଯିଏ ବଙ୍ଗପ୍ରଦେଶ ଭୀଷଣ ଦୁର୍ଭିକ୍ଷ ପାଇଁ ଆହାର ଯୋଗାଇଥିଲା ତାକୁ ଉପହାସ କରାଯାଉଥିଲା। ଶତାବ୍ଦୀ ବଦଳିଲା ଆଉ ତା ସହ ବଦଳିବା ଆରମ୍ଭ ହେଲା ସବୁକିଛିର। ଇନ୍ଦ୍ରାବତୀ ଭାଙ୍ଗିଲା ତାର ନିରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ। ଏସବୁ କେବଳ ସମ୍ଭବ ହୋଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଆନ୍ତରିକତା, ସକାରାତ୍ମକ ଚିନ୍ତାଧାରା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ପରିବର୍ତ୍ତନର ଧାରା ପ୍ରବାହିତ ହେଲା। ଆଜି କଳାହାଣ୍ଡି ନିଜ ପରିଚୟର ପରିଭାଷାକୁ ବଦଳାଇ ପାରିଛି ଆଉ ମୁଣ୍ଡ ଟେକି ସଗର୍ବେ ଠିଆ ହୋଇଛି। 2 ଦଶନ୍ଧି ପୂର୍ବରୁ କଳାହାଣ୍ଡିର ସାମଗ୍ରିକ ବିକାଶର ବୀଜ ରୋପଣ କରାଯାଇଥିଲା। ଆଜି ଆମ ସମ୍ମୁଖରେ ତାହାରି ସୁଫଳ ଜଳଜଳ ହୋଇ ଦେଖାଯାଉଛି। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାରଣରୁ ଚାଷରେ ଅଭୂତପୂର୍ବ ଉନ୍ନତି ଘଟିବା ସହ ଅର୍ଥନୀତି ହୋଇଛି ଊର୍ଦ୍ଧ୍ୱଗାମୀ। ଯେଉଁ ଅଞ୍ଚଳ ଦିନେ ଧାନ ପାଇଁ ହାତ ପାତୁଥିଲା ଆଜି ସେହି କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଚିତ ଏବଂ ତା ସହିତ ଓଡ଼ିଶାକୁ ଜାତୀୟ ସ୍ତରରେ ଦ୍ୱିତୀୟ ବୃହତ୍ତମ PDS ଉତ୍ପାଦନକାରୀ ରାଜ୍ୟ ହିସାବରେ ସମ୍ମାନିତ କରିଛି। ଗତବର୍ଷ ଧାନ ସଂଗ୍ରହ ସମୟରେ କଳାହାଣ୍ଡିର ଚାଷୀମାନଙ୍କ ବ୍ୟାଙ୍କ ପାସ୍ବୁକ୍କୁ ସିଧାସଳଖ 1200 କୋଟି ଟଙ୍କା ଦିଆଯାଇଛି। ସରକାରଙ୍କ ସମନ୍ୱିତ ଚାଷର ଯୋଜନାକୁ ଗ୍ରହଣ କରି ପ୍ରଚୁର ମାତ୍ରାରେ ହରଡ଼, ମୁଗ ଚାଷ ସହ ମିଲେଟ୍ ମିଶନ ଅନ୍ତର୍ଗତ ମାଣ୍ଡିଆ ଚାଷରେ ମଧ୍ୟ ଏ ଅଞ୍ଚଳର ଚାଷୀମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। 60,000 ହେକ୍ଟରରେ ତୁଳା ଉତ୍ପାଦନ କରି ରାଜ୍ୟର 1 ନମ୍ବର ଅଞ୍ଚଳ ହିସାବରେ ମୁଣ୍ଡ ଟେକି ଠିଆ ହୋଇଛି କଳାହାଣ୍ଡି। ବିଦ୍ୟୁତ୍ ବଣ୍ଟନକୁ ଆହୁରି ସୁଦୃଢ଼ କରିବା ପାଇଁ ଏବେ ଇନ୍ଦ୍ରାବତୀ ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍କୁ ମଧ୍ୟ ଅଞ୍ଚଳର ଗ୍ରିଡ଼୍ରେ ସଂଯୋଗ କରାଯାଇଛି। ରାଜ୍ୟ ସରକାର ନାରୀ ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଏ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ ପ୍ରକ୍ରିୟାରେ ନିୟୋଜିତ କରିଥିଲେ। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଅଞ୍ଚଳ ଭାବେ ଗଣା ହେଉଥିବା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଆଜି ଜାତୀୟ ସ୍ତରରେ ସମ୍ମାନିତ ହେବା ଆଉ ଏକ ଉପଲବ୍ଧି। 2000 ମସିହାରେ କଳାହାଣ୍ଡିରେ ଶିଶୁ ମୃତ୍ୟୁହାର ପ୍ରତି 1000ରେ 76 ଥିବାବେଳେ ମାତୃ ମୃତ୍ୟୁହାର 432 ଥିଲା। କିନ୍ତୁ ଗତ 20 ବର୍ଷରେ ସରକାରଙ୍କର ମା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଶିଶୁ ଓ ମାତୃ ମୃତ୍ୟୁହାର ବହୁତ କମିବା ସହ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିଛି। ଜିଲ୍ଲାର 5ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 2ଟି ଶିଶୁ ଯତ୍ନ ଗୃହକୁ ISO ସାର୍ଟିଫିକେଟ୍ ଭଳି ମାନ୍ୟତା ପ୍ରାପ୍ତି ଏହାର ବଳିଷ୍ଠ ଉଦାହରଣ। ଭବାନୀପାଟଣାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ନିଶ୍ଚିତ ଭାବରେ ଏକ ମାଇଲଖୁଣ୍ଟ ସଦୃଶ। ପ୍ରଗତିର ପଥକୁ ସମ୍ପ୍ରସାରିତ କରିବା ପାଇଁ ଦ୍ରୁତଗତିରେ ନିର୍ମାଣ ଆଗେଇ ଚାଲିଛି ଆମ୍ପାଣି ଧର୍ମଗଡ଼ ଗୋଲମୁଣ୍ଡାର ବିଜୁ ଏକ୍ସପ୍ରେସ୍ ୱେ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ ଜରିଆରେ ବାସୋପଯୋଗୀ ବସତି ନିର୍ମାଣ କରିବା ସିଦ୍ଧାନ୍ତ ନିଆଯାଇଛି। ଏହି ଯୋଜନାରେ କିଛି ସ୍ଥାନରେ ଯଥା ନଦୀପଠା, ବନ୍ୟା ପ୍ରପୀଡ଼ିତ ସ୍ଥାନ, ପ୍ରତିରକ୍ଷା ଓ ରେଲୱେ ଭଳି ଅଞ୍ଚଳରେ ଥିବା ବସ୍ତିଗୁଡ଼ିକୁ ସ୍ଥାନାନ୍ତର ନକରି ନିର୍ମାଣ କାର୍ଯ୍ୟ ସମ୍ଭବ ନୁହେଁ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରୁ ଏହି କାର୍ଯ୍ୟ ଆରମ୍ଭ କରାଯାଉଛି। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଉତ୍ପାଦନ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଏ ଅଞ୍ଚଳବାସୀ ଆଜି କଳାହାଣ୍ଡିକୁ ଜାତୀୟ ସ୍ତରରେ ମଧୁର ଜଳ ମାଛ ଉତ୍ପାଦନରେ ନିଜକୁ ପୁରସ୍କୃତ କରାଇପାରିଛନ୍ତି। ଏକଦା ଦାଦନ ଶ୍ରମିକ ପଳାୟନ ଯୋଗୁଁ କୁଖ୍ୟାତ କଳାହାଣ୍ଡି ଆଜି ବିଭିନ୍ନ କର୍ମଯୋଗାଣ ଯୋଜନା ମାଧ୍ୟମରେ ନା କେବଳ ଏ ମାଟିର କର୍ମଠ ଯୁବଶକ୍ତିକୁ ନିଜ ଅଞ୍ଚଳର ପ୍ରଗତି ପଥରେ ନିୟୋଜିତ କରିପାରିଛି, ବରଂ ତା ସହିତ ପଡ଼ୋଶୀ ଅଞ୍ଚଳରୁ ଉତ୍ସୁକ ଶ୍ରମିକଙ୍କୁ ଆକର୍ଷିତ କରୁଛି। ଏହିଭଳି ବିଭିନ୍ନ ଯୋଜନାର ସଫଳ କାର୍ଯ୍ୟକାରିତାରେ ସମର୍ଥ କଳାହାଣ୍ଡି କୋଭିଡ୍ ମହାମାରୀ ଭଳି ବିପତ୍ତି ସମୟରେ ମଧ୍ୟ ଅତି ପ୍ରୟୋଜନୀୟ ଇ କାର୍ଯ୍ୟାଳୟ ପ୍ରତିଷ୍ଠା କରି ଆଜି 5G ରୂପାୟନରେ ରାଜ୍ୟର ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ଭାବରେ ସାଉଁଟିଛି ସମ୍ମାନ। କଳାହାଣ୍ଡିବାସୀଙ୍କୁ ରାଜ୍ୟର ମୁଖ୍ୟଧାରା ସହ ସାମିଲ କରିବା ପ୍ରଚେଷ୍ଟାରେ ତ୍ୱରାନ୍ୱିତ କରିବ କେସିଙ୍ଗାଠାରେ ନିର୍ମାଣ ହେଉଥିବା ଏହି ରେଲୱେ ଅଣ୍ଡରବ୍ରିଜ୍।
ଆଗାମୀ ଦିନରେ ଉତ୍କେଲାସ୍ଥିତ ଏୟାର ଷ୍ଟ୍ରିପ୍ର ନିର୍ମାଣ କଳାହାଣ୍ଡିକୁ ଯୋଡ଼ିବ ଦେଶ ବିଦେଶର ଜୀବନଧାରା ସହିତ। ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ଅଞ୍ଚଳବାସୀଙ୍କ ପ୍ରତି ଅଙ୍ଗୀକାରବଦ୍ଧତା କଳାହାଣ୍ଡିକୁ ଦେଇଛି ସମ୍ମାନ ଓ ସ୍ୱୀକୃତି। ଘୁମୁରାର ତାଳେ ତାଳେ ଇନ୍ଦ୍ରାବତୀ ଆଙ୍କି ଚାଲିଛି ସ୍ୱର୍ଣ୍ଣିମ ଛବି, ଆଉ ବାଣ୍ଟି ଚାଲିଛି କଳାହାଣ୍ଡିବାସୀଙ୍କୁ ତୃପ୍ତିର ହସ। କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ଶେଷ ବିଶ୍ୱାସ ପର୍ଯ୍ୟନ୍ତ ମୁଁ କାମ କରିବି।